ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳା ପାଞ୍ଚଳ ପଞ୍ଚାୟତରେ ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଗଇଠଡ଼ା ଗଡ଼ ଇଟା ପୋଖରୀରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ବରଡ଼େଇ ମା ଜଗୁଆଳି କୋଠଘର, ମାହାଳ ଦଳିତ ସାହି ମା ମଙ୍ଗଳା କୋଠାଘର ଏବଂ ବରଡିହ ସ୍କୁଲ ଘର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କଳା ପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ସମିତି ସଭ୍ୟ ସୁନିତା ସିଂ, କଳା ପାଞ୍ଚଣ ପଞ୍ଚାୟତ ବିଜେଡି ସଭାପତି ଶେଖ ମୁତୁଜା ଚାନ୍ଦ, ପୂର୍ବତନ ସରପଞ୍ଚ ମହେନ୍ଦ୍ର ଭୋଇ, କମଳ ଲୋଚନ ସାହୁ, ଗୋପବନ୍ଧୁ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ର, ସମ୍ପାଦକ ସୁବାସ ଚନ୍ଦ୍ର ଜେନା ସମେତ ପଞ୍ଚାୟତର ବହୁ ବିଜୁ ଜନତା ଦଳର କର୍ମୀ ଓ ନେତା ଯୋଗ ଦେଇଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।